ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶରୀରର ଏହି ଜାଗାରେ କଳା ଯାଇଥିବା କହିଥାଏ ଆପଣ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ମଣିଷ ଅଟନ୍ତି। ସେମିତି ତ ଏହି ଦୁନିଆରେ ସମସ୍ତେ ଚାହିଁଥାନ୍ତି ଭାଗ୍ୟଶାଳୀ ହେବାକୁ, କିନ୍ତୁ ଏହି ସ୍ୱପ୍ନ ସମସ୍ତଙ୍କ ପୂରଣ ହୁଏ ନାହିଁ। କିନ୍ତୁ ଆଜି ଆମେ କିଛି ଏମିତି ସଙ୍କେତ ଜାଣିବା ଯେଉଁଦ୍ୱାରା ଆପଣ ଏହା ଜାଣିପାରିବେ ଆପଣ ଭାଗ୍ୟଶାଳୀ ଅଟନ୍ତି ନା ନାହିଁ। ହଁ ଫ୍ରେଣ୍ଡସ୍, ଆଜି ଆମେ ଶରୀରର କଳାଯାଇ ବିଷୟରେ ଜାଣିବା, ଯାହା କେବଳ ଗୋଟେ ଭାଗ୍ୟଶାଳୀ ଲୋକଙ୍କ ଏହି ଜାଗାରେ କଳାଯାଇ ଥାଏ। ଏମିତିରେ ତ ଶରୀରରେ କଳାଯାଇ ରହିବା ସାମାନ୍ୟ କଥା ଅଟେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କଳାଯାଇ ଶରୀରର ଏହି ଜାଗାରେ ଥାଏ ତ ତାହାର ବହୁତ ଅଧିକ ମହତ୍ତ୍ୱ ଥାଏ। ଆଜି ଆମେ ଜାଣିବା ଶରୀରର କେଉଁ ଜାଗାରେ କଳାଯାଇ ଥିଲେ ବ୍ୟକ୍ତିକୁ କେବେ ବି ଧନର କମ୍ ରହେ ନାହିଁ, ଆଉ ସେ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତି ହୋଇଥାଏ। ନମ୍ବର ୱାନ୍, ପାଦର ଆଙ୍ଗୁଠିରେ କଳାଯାଇଥିବା ବ୍ୟକ୍ତି ଧନବାନ ହେବାର ସଙ୍କେତ ଦେଇଥାଏ। ତା ସହିତ ଏହି ବ୍ୟକ୍ତିକୁ ସମାଜରେ ମାନ ସମ୍ମାନ ସବୁବେଳେ ମିଳୁଥାଏ, ଆଉ ସେହି ବ୍ୟକ୍ତିର ସବୁ ଇଚ୍ଛା ପୂରଣ ହେଉଥାଏ। ନମ୍ବର ଟୁ, ଆଇବ୍ରୋ ଉପରେ କଳାଯାଇ କିମ୍ବା ଦୁଇ ଆଇବ୍ରୋ ମଝିରେ କଳାଯାଇଥିବା ସବୁବେଳେ ଶୁଭ ହିଁ ମାନାଯାଏ। ଏହି ଲୋକମାନଙ୍କର ଦାମ୍ପତ୍ୟ ଜୀବନ ସବୁବେଳେ ସୁଖମୟ ରହିଥାଏ, ଆଉ ଏମାନଙ୍କୁ କେବେ ବି ଆର୍ଥିକ ସଙ୍କଟ ଭୋଗିବାକୁ ପଡ଼େ ନାହିଁ। ନମ୍ବର ଥ୍ରୀ, ପେଟରେ କଳାଯାଇ। ଶାସ୍ତ୍ର ଅନୁସାରେ ପେଟରେ କଳାଯାଇଥିବା ବ୍ୟକ୍ତି ପେଟୁ ହେବାର ସଙ୍କେତ ଦେଇଥାଏ, ଏହା ଶୁଭ ନଥାଏ। କିନ୍ତୁ ଯଦି କାହାର ନାଭି ଉପରେ କିମ୍ବା ନାଭି ପାଖରେ କଳାଯାଇଥିବ, ସେମାନଙ୍କୁ ନିଜ ଜୀବନରେ କେବେ ବି ଧନର କମ୍ ରହେ ନାହିଁ। ନମ୍ବର ଫୋର୍, ଥୋଡ଼ି ଉପରେ କଳାଯାଇ। କୁହାଯାଏ କି ଯେଉଁମାନଙ୍କ ଥୋଡ଼ି ଉପରେ କଳାଯାଇଥାଏ ସେମାନଙ୍କ ପାଖରେ ସବୁବେଳେ ଆୟର ବୃଦ୍ଧି ହୋଇଥାଏ, ସେଥିପାଇଁ ସେମାନଙ୍କୁ କେବେ ବି ଧନର କମ୍ ହୁଏ ନାହିଁ। ନମ୍ବର ଫାଇଭ୍, ପିଠି ଉପରେ କଳାଯାଇ। ଯେଉଁମାନଙ୍କ ପିଠି ଉପରେ କଳାଯାଇଥାଏ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ଏମାନଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ। ନମ୍ବର ସିକ୍ସ, ଓଠର ଡାହାଣ ସାଇଡ୍ କଳାଯାଇଥିବା ମଣିଷକୁ କମ୍ ପରିଶ୍ରମରେ ଅଧିକ ଫାଇଦା କରାଇଥାଏ। ଏମାନେ ଯେଉଁ ବି କାମରେ ହାତ ଦେଇଥାନ୍ତି ସେଥିରେ ସଫଳ ନିଶ୍ଚୟ ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ବି ହୋଇଥାନ୍ତି। ନମ୍ବର ସେଭେନ୍, ଯେଉଁ ବ୍ୟକ୍ତିମାନଙ୍କ ଅନାମିକା ଆଙ୍ଗୁଠିରେ କଳାଯାଇଥାଏ ତ ସେହି ବ୍ୟକ୍ତିକୁ କେବେ ବି ଧନର କମ୍ ହୁଏ ନାହିଁ, ଆଉ ଯେଉଁ ବ୍ୟକ୍ତିମାନଙ୍କ କନିଷ୍ଠିକା ଆଙ୍ଗୁଠିରେ କଳାଯାଇଥାଏ ସେମାନେ ଅତ୍ୟଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର ଏଇଟ୍, ତର୍ଜନୀ ଆଙ୍ଗୁଠିରେ କଳାଯାଇ। ଯେଉଁ ବ୍ୟକ୍ତିମାନଙ୍କ ତର୍ଜନୀ ଆଙ୍ଗୁଠିରେ କଳାଯାଇଥାଏ ସେମାନଙ୍କୁ ନିଜ ଜୀବନରେ କେବେ ବି ଧନର କମ୍ ହୁଏ ନାହିଁ, କିନ୍ତୁ ଏମାନେ ଜୀବନରେ ସବୁବେଳେ ଶତ୍ରୁ ସହିତ ଘେରି ରହିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଜ୍ୟୋତିଷ ଅନୁସାରେ ଶରୀରର ଏହି ଜାଗାରେ କଳାଯାଇଥିବା କହିଥାଏ ଆପଣ କେତେ ଭାଗ୍ୟଶାଳୀ ଅଟନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।